ହ୍ୟାଲୋ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ମୋର ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଟପିକ୍ ନେଇ ଆସିଛି, ଯେଉଁଠିକି ଆସୁଥିବା ମକର ସଂକ୍ରାନ୍ତି ବିଷୟରେ। ତ ଆମେ ମକର ସଂକ୍ରାନ୍ତି ଜାଣିବା ପୂର୍ବରୁ ପ୍ରଥମେ ଜାଣିବା, ଆମେ ଓଡ଼ିଆ ବର୍ଷରେ ବା ଭାରତ ବର୍ଷରେ ଆମେ ସଂକ୍ରାନ୍ତି କାହିଁକି ପାଳନ କରୁଛେ। ତ ସଂକ୍ରାନ୍ତି ନର୍ମାଲି ଆପଣମାନେ ଜାଣିଥିବେ, ଆମର 12 ଗୋଟି ରାଶି ଅଛି। ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଗମନ ବା ସଂକ୍ରମଣକୁ ଆମେ ସଂକ୍ରାନ୍ତି ବୋଲି କହିଥାଉ। ଏହା ନର୍ମାଲି ଭାରତ ବର୍ଷରେ ହିଁ ପାଳନ କରାଯାଏ। ଅନ୍ୟ ଦେଶ ଆପଣମାନେ ଶୁଣିଥିବେ, ଆମେରିକା ହେଇଯାଉ, ଚୀନ ହେଇଯାଉ କିମ୍ବା ଜାପାନ ହେଇଯାଉ, ଏସବୁଠାରେ ଏହାକୁ କ୍ରାନ୍ତି କୁହନ୍ତି। କ୍ରାନ୍ତି ମାନେ ଏମାନେ ଅନ୍ୟ ଉପରେ ନିର୍ଭର କରନ୍ତି, କିନ୍ତୁ ଆମ ଦେଶ ଚାହେଁ ନିଜେ ଉତ୍ପାଦନ ବା ଉଦ୍ଭାବନ କରିବା ପାଇଁ। ଆସନ୍ତୁ ଜାଣିବା ଆଜି ଆମେ ମକର ସଂକ୍ରାନ୍ତି ବିଷୟରେ। ମକର ସଂକ୍ରାନ୍ତି ଆପଣମାନେ ଜାଣିଥିବେ, ଓଡ଼ିଆ ବର୍ଷର ପୌଷ ମାସ ବା ଇଂରାଜୀ ବର୍ଷର ଜାନୁଆରୀ ମାସ 14 ବା 15, ଯେଉଁଟାକି ଆମେ 14 ବା 15 କହୁଛେ, ଏହି ଦିନ ପଡ଼ିଥାଏ। ଏହି ଦିନ ସୂର୍ଯ୍ୟ ଉତ୍ତରାୟଣ ଗତି କରିଥାନ୍ତି ଏବଂ ସୂର୍ଯ୍ୟ ମଧ୍ୟ ମକର ରାଶି ଉପରେ ପଡ଼ିଥାନ୍ତି। ଆପଣମାନେ ଜାଣିଥିବେ, ଅନ୍ୟ ରାଜ୍ୟ ହେଇଯାଉ, ଯେମିତିକି ପଞ୍ଜାବରେ ଆମେ ତାକୁ ଲୋହରୀ କହୁଛେ, ଆନ୍ଧ୍ରପ୍ରଦେଶରେ ତାକୁ ଆମେ ପୋଙ୍ଗଲ କହୁଛେ, ଯେଉଁଟାକି ଆମେ ଓଡ଼ିଆ ବର୍ଷରେ ଆମେ ତାକୁ ମକର ସଂକ୍ରାନ୍ତି କହୁଛେ। ଏହି ଦିନ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଯେମିତିକି ଧନୁ ସଂକ୍ରାନ୍ତି ଯେଉଁଟା ପଡ଼େ, ସେଇ ସଂକ୍ରାନ୍ତି ଠାରୁ ବନ୍ଦ ଥିବା ସମସ୍ତ ଶୁଭ କାର୍ଯ୍ୟ, ଯେମିତିକି ଆପଣମାନଙ୍କର ଘର ପ୍ରତିଷ୍ଠା ହେଇଯାଉ, ବିବାହଘର କାର୍ଯ୍ୟ ହେଇଯାଉ, ଏସବୁ ଯେଉଁଟା ବନ୍ଦ ଥାଏ ଧନୁ ସଂକ୍ରାନ୍ତି ଠାରୁ, ତ ଆମର ଏଇ ମକର ସଂକ୍ରାନ୍ତି ଠାରୁ ଏଇସବୁ କାର୍ଯ୍ୟ, ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ଏହି ଦିନ ଆମେ ଘରେ ଘରେ ନୂଆ କରି ଅମଳ ହୋଇଥିବା ଅରୁଆ ଚାଉଳରେ ବତୁରେଇ ତାକୁ ଛେନା, ନଡ଼ିଆ, କଦଳୀ ଏସବୁ କରି ଏକ ମକର ଚାଉଳ ମଧ୍ୟ ପ୍ରସ୍ତୁତ କରିଥାଉ। ଜଗନ୍ନାଥଙ୍କ ପାଖେ ମଧ୍ୟ ଏହା ଭୋଗ ହୋଇଥାଏ ଏବଂ ଏହାକୁ ଆମେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଆମେ ଭୋଗ କରିଥାଉ। ଏହି ଦିନ ଆପଣମାନେ ଜାଣିଥିବେ, ଛୋଟ ଛୋଟ ପିଲାମାନେ ମଧ୍ୟ ଗୁଡ଼ି ଉଡ଼ାଇବା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଥାନ୍ତି। ଆଶା କରୁଛି ମୋର ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.